କରୋନା ମାଡ଼, ଚିନ୍ତାରେ ରାକ୍ଷୀ ବ୍ୟବସାୟୀ, ଆଉ ଦିନ କେଇଟା ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଲକଡାଉନ ଯୋଗୁଁ ଫିକା ପଡ଼ିଛି ପର୍ବ। ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଥିଲେ ବ୍ୟବସାୟୀ, ହେଲେ ଲକଡାଉନ ପାଇଁ ବନ୍ଧା ପଡ଼ିଛି ବ୍ୟବସାୟ। ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାର କଟକକୁ ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ, ଏପରିକି ରାକ୍ଷୀ ଦୋକାନ ମଧ୍ୟ ଖୋଲିପାରିବ ନାହିଁ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକରେ ପ୍ରସ୍ତୁତ ହୋଇଛି ନିଆରା ରାକ୍ଷୀ। ଜଣେ ଯୁବକ ଘରେ ପ୍ରସ୍ତୁତ କରିଛନ୍ତି କୋଭିଡ ବକ୍ସ ରାକ୍ଷୀ। ଏହି ବକ୍ସରେ ରହିଛି ଗୋଟିଏ ରାକ୍ଷୀ, ସାନିଟାଇଜର, ମାସ୍କ, ଅରୁଆ ଚାଉଳ, ସିନ୍ଦୁର, ଚକୋଲେଟ, ଚାବିରି। ଏହି ରାକ୍ଷୀର ମୂଲ୍ୟ 60 ଟଙ୍କାରୁ ଆରମ୍ଭ କରି 270 ଟଙ୍କା ପର୍ଯ୍ୟନ୍ତ ରହିଛି। ସ୍ପେଶାଲ କିଟ୍, ଗୋଟେ କିଟ୍ ବକ୍ସ, କୋଭିଡ କିଟ୍ ବକ୍ସ ରାକ୍ଷୀ ତା ନାଁ ଦେଇଛୁ ଆମେ। ସେଥିରେ ଆମେ 7 ଜିନିଷ ରଖିଛୁ, ଗୋଟେ ସାନିଟାଇଜର ରଖିଛୁ, ଗୋଟେ ମାସ୍କ ରଖିଛୁ, ଗୋଟେ ଫଟୋ ରାକ୍ଷୀ, ଆଉ ଗୋଟେ ସ୍ପେଶାଲ ଜିନିଷ ରଖିଛୁ ସିକ୍ରେଟ କିଚେନ, ଯାହାଦ୍ୱାରା ସେଥିରେ ଭଉଣୀ ତା ଭାଇକି ଗୋଟେ ସିକ୍ରେଟ ମେସେଜ ତା ଦେହରେ ରହିପାରିବ। ତା ସହିତ ଆମେ ଅରୁଆ ଚାଉଳ, ସିନ୍ଦୁର ମଧ୍ୟ ରଖିଛୁ। କରୋନା କଟକଣା ଭିତରେ କିପରି ରାକ୍ଷୀ ବ୍ୟବସାୟ ହେବ ସେ ନେଇ ଚିନ୍ତାରେ ଅଛନ୍ତି ବ୍ୟବସାୟୀ। ଲକଡାଉନ ପାଇଁ ରାକ୍ଷୀ ଦୋକାନ ବନ୍ଦ ରହିଥିବାରୁ ଅନଲାଇନ ସହ ହୋମ ଡେଲିଭରି କରି ରାକ୍ଷୀ ବିକ୍ରି କରି 2 ପଇସା ରୋଜଗାର କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ। ଏଇ ଯୋଉ 1 ତାରିଖ ଦେଖିବା, ଯଦି ଖୋଲିବାକୁ ଚାନ୍ସ ମିଳିଲା ତାହେଲେ ଆମେ ଏଥର ଖୋଲିବା। ଯଦି ନ, ସରକାର ତ ଗଭର୍ଣ୍ଣମେଣ୍ଟ ତ ଆମକୁ ଆଲାଉ ଦେଇନି ଏବେ ଯାଏଁ, ଆଉ ତ କମ୍ ଦିନ ରହିଲା, ଯେକୌଣସି 3 ତାରିଖ ରାକ୍ଷୀ ପୂର୍ଣ୍ଣିମା, ସେ ଅନୁସାରେ ଯେତେ ଅନଲାଇନ୍ ଆମେ କରିପାରିବା। ଯଦି 1 ତାରିଖ ଯଦି ଦେଲେ ପରମିସନ ଆମେ ଖୋଲି ପାଇଲ, ଯଦି ଆଗକୁ ଯଦି ନ ଦେଲେ ପରମିସନ ସେଠି ଅନଲାଇନ୍ କରିବା, ହୋମ୍ ଡେଲିଭରି କରିପାରିବା। ଆଉ ଦୋକାନ ବଜାର ବନ୍ଦ ରହୁଛି, ଆମେ ତ କୁଆଡ଼େ ଯାଇପାରିବୁନି। ଆମର ବାହାରକୁ ଆମେ ବି ରାକ୍ଷୀ ପଠାଉ, ଭାଇମାନେ ଯେଉଁମାନେ ବାହାରେ ରହୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆମେ ସେଟା ବି କିଛି କରିପାରିବୁନୁ। ତ ଭାବିଛୁ ଆମେ ଏଠି ଘରେ ରହି, ଘରେ ଯେତିକି ଆମର ଭାଇ ଭଉଣୀମାନେ ଅଛନ୍ତି, ଆମେ ମିଶିକି ଆମର ଏଇ ରାକ୍ଷୀଟାକୁ ଆମେ ସେଲିବ୍ରେଟ କରିବୁ। କରୋନା ପାଇଁ ଫିକା ପଡ଼ୁଛି ପର୍ବପର୍ବାଣୀ। ଚଳିତ ବର୍ଷ ଘରୁ ନ ବାହାରି ଘରେ ରହି ନିଜ ପରିବାରର ଭାଇ ଭଉଣୀମାନଙ୍କ ସହ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଦର୍ଗ ଷ୍ଟାଟେଡ୍।